Good morning, my dear friends. ଆମ ପଟେ ପଞ୍ଚୁକ ପାଳିଲେ ମାନେ ଗାଧେଇଲେ ପଞ୍ଚୁକ ସକାଳେ ଉଠିକି ଶଙ୍ଖ 3 ଥର ମାରନ୍ତି। ତ ଆପଣଙ୍କ ଆଡ଼େ ଶଙ୍ଖ ବଜାନ୍ତି କି ନାହିଁ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ସକାଳେ ଉଠିକି ମୁଁ ଗାଧେଇ ପଡ଼ି ଏଠି ଶଙ୍ଖ ବଜାଇ ତୁଳସୀ ପୂଜା କରିବା ପାଇଁ ବାହାରିଲି। କାହିଁକି ନା ସାଙ୍ଗମାନେ ମୁଁ ଫୁଲ ବି ତୋଳି ଆଣିଥିଲି ଗାର୍ଡେନରୁ। ତ ଏଠି ତୁଳସୀ ଆଉ ଶାଳ ଗ୍ରାମଙ୍କର ଆଜି ବିବାହ ବାର୍ଷିକ। ତ ସେଥିପାଇଁ ଚଉରା ମୂଳରେ ମୁରୁଜ ପକାଇ ନେଇ କଳସ ସ୍ଥାପନା କରି ପୂଜା କରିନେଇଥିଲି। ମା ବୃନ୍ଦାବତୀଙ୍କୁ ନାଲି କପଡ଼ା ମାନେ ବସ୍ତ୍ର ଅର୍ପଣ କରିଥିଲି। ସାଙ୍ଗମାନେ ମୁଁ ଶୁଣିଛି ଯେ ନାଲି ବସ୍ତ୍ର ଅର୍ପଣ କଲେ ତୁଳସୀ ମାତାଙ୍କ ବିବାହ ଦିନ ତ ଦାମ୍ପତ୍ୟ ଜୀବନ ସୁଖମୟ ହୁଏ। ସାଙ୍ଗମାନେ ମୁଁ ତ ଜାଣିନି, ଆପଣମାନେ ଜାଣିଥିବେ ଯଦି ନିହାତି କମେଣ୍ଟରେ କହିବେ। ତ ମୁଁ ବି ଏଇଟା ମୋବାଇଲ ମାଧ୍ୟମରେ ଜାଣିଛି, ତ ସେଥିପାଇଁ ମୁଁ ପୂଜା କରିନେଇଥିଲି। ତ ପୂଜା କଲା ପରେ ମନକୁ ସକାଳେ ଟିକେ ପୂଜା କଲା ପରେ ମନକୁ ଟିକେ ଶାନ୍ତି ମିଳେ। କ'ଣ କହୁଛନ୍ତି, ଶାନ୍ତି ମିଳେ କି ନାହିଁ? ଏଇଟା ଥିଲା ଆଜି ମୋର ବ୍ଲଗ୍।